ए ବର୍ଷର ପ୍ରଥମ ଚାଷ କାମ ଆରମ୍ଭ ହେଲା। ତଳି ଲଙ୍ଗଳ ଠୁ ଆରମ୍ଭ ହେଲା। ଆପଣ ମାନେ ଦେଖି ପାରୁଛନ୍ତି। ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛୁ ଆମ YouTube ଚ୍ୟାନେଲ କୁ। ଚାଲନ୍ତୁ ଆଜି ଆମ ବିଲରେ ତଳି ପକେଇବା ପାଇଁ ଲଙ୍ଗଳ ହବ। ଆଜି ଦେଖିବେ କେମ ଆପଣ ମାନେ ଦେଖିବେ କେମିତି ଲଙ୍ଗଳ ହବ। ଚାଲନ୍ତୁ ବର୍ତ୍ତମାନ 4:47 ହେଲା, ଗାଡ଼ି ଷ୍ଟାର୍ଟ ହେଲା ଆମର। ଲଙ୍ଗଳ ପଡ଼ିଲା ମିଳିଲେ ଦେଖନ୍ତୁ ଆପଣମାନେ। ପ୍ରଥମ ଗାର ଲଙ୍ଗଳ ପଡ଼ିବ, ଧାନ ଚାଷ। ଚାଷର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ, ପ୍ରତିଦିନ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବୁ କେମିତି ଚାଷର ପଦ୍ଧତି କରାଯାଏ। ଦୋସ୍ତ, ଆପଣମାନେ ଯେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ପ୍ରେସ୍ କରନ୍ତୁ। ଆମର ଜାଗା ହେଲା ବିଲ ଗୁଡ଼ା ପାଖରୁ ନେଇକି ଏ ମୁଣ୍ଡ ଯାଏ 2 ଏକର 77 ଜାଗା ଚାଷ ହେବ। ଏ ବର୍ଷ ନୂଆ ପଦ୍ଧତିରେ ରୁଆ ହୋଇଥାଏ। ଦେଖନ୍ତୁ ଟ୍ରାକ୍ଟର ମୁଁ ଦେଖିଦେଲି, ପାଖରେ 5T ସ୍କୁଲ ହାଇସ୍କୁଲ ଅଛି, ତା ମଧ୍ୟ ରେଡ଼୍ କ୍ରସ୍ ଅଛି, ଆଉ ନୂଆ ଏବେ 5T ସ୍କୁଲ ହେଇଛି। ଏଠି ଘର ପାଖରେ ଏୟାରଟେଲ ଟାୱାର ରହିଛି, ଦେଖନ୍ତୁ ତା ସେପଟେ BSNL ଟାୱାର ଅଛି। ଆପଣ ଦେଖିବେ ଗଛର ସାଇଡ଼ରେ ବର୍ତ୍ତମାନ ବର୍ତ୍ତମାନ ଲଙ୍ଗଳ ଜାଣି ତାପରେ ମଇ ଦିଆ ହେବ, ମାଟିକୁ ଗୁଣ୍ଡ କରାଯିବ। ଆପଣ ଦେଖନ୍ତୁ ଘାସ ନଡ଼ା ରହିଛି, ମାଟି ବଡ଼ ରହିଛି, ତାକୁ ଗୁଣ୍ଡ କରାଯିବ। ଗୁଣ୍ଡ କଲା ପରେ ଧାନ ବିହନ ଧାନ ବୁଣା ହେବ। ବିହନ ଧାନକୁ ଆମେ ଶୁଖିଲାରେ ନ ପକାଇ ଆମେ ତାକୁ ନୂଆ ପ୍ରୋସେସ୍ରେ କରିବୁ, ଯେଉଁଟା ଆମେ କେଉଁ କ'ଣ କାକଡ଼ି ଧାନକୁ ପାଣିରେ ବୁଡ଼େଇ ରଖିକି ଅଙ୍କୁର କରି ହାଲକା ଅଙ୍କୁର ହେବ। ସେଇ ଅଙ୍କୁରକୁ ଆମେ ୟାଦରେ ବୁଣିବୁ, ଧାନ ବାଣିବ, ଯେଉଁଟାକି ଆମର ପଡ଼ିବା ପାଇଁ ସହଜ ହେବ ଏବଂ ତଳିରେ ଘାସ ଇତ୍ୟାଦି ଏତେ ମାତ୍ରାରେ ହେବ ନାହିଁ। ଆଉ ଯଦି ଆମେ ଏଇଭଳିଆ ଧାନ ବୁଣିବୁ ତଳିରେ ଘାସ ହେବା ସହିତ ଗଛ ଉପଡ଼ିବା ପାଇଁ କଷ୍ଟ ସାଧ୍ୟ ହୁଏ। ଆଉ ଦେଖନ୍ତୁ ଲଙ୍ଗଳ ଚାଲୁଅଛି, ଆହୁରି ଜାଗା ତଳି ପଡ଼ିବ, ତାକୁ ଆଉ ଗୋଟେ ଲଙ୍ଗଳ କରିଦେବି ବୋଲି ଭାବୁଛି।
ଦେଖିବା ଏଇ ପ୍ରଥମ ଗାର ଶେଷ ରାଉଣ୍ଡ ତଳିର ପ୍ରଥମ ଗାରର ଶେଷ ରାଉଣ୍ଡ ବର୍ତ୍ତମାନ ଟ୍ରାକ୍ଟର ଚାଲୁ ଅଛି ଏହାକୁ ଆମେ ଡବଲ ରାଉଣ୍ଡ କରିବା ତାପରେ ମଇ ଦେବା ବାବୁ ଏଇସବୁ ପାଖରୁ ଟିକେ ନେଇ ବାବୁ ଏଇ ପାଖରୁ ଟିକେ ସଜାଇ ଦେବ ଦବା କାର୍ଯ୍ୟ ଆରମ୍ଭ ହେଲା ମାଟି ଗୁଣ୍ଡ କାର୍ଯ୍ୟ ଆରମ୍ଭ ହେଲା ଦେଖନ୍ତୁ ଆପଣ ମାନେ ଯଦି ଧାନ ଚାଷ କରୁଛନ୍ତି ତାହେଲେ ଆମକୁ କମେଣ୍ଟ କରନ୍ତୁ ଏବଂ ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ପ୍ରେସ୍ କରନ୍ତୁ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଶେଷ ଯାଏଁ ଦେଖେଇବୁ ଦେଖନ୍ତୁ ବର୍ତ୍ତମାନ ବିଲରେ ମଇ ଦିଆ କାମ ଚାଲୁଅଛି ମୁଁ ମଇରେ ବସି ଛିଡ଼ା ମୁଁ ମଇରେ ଛିଡ଼ା ହେଇଛି ଆପଣ ଦେଖନ୍ତୁ ମଇ ମାଟି ଗୋଡ଼ରେ ବହୁତ ଜୋର ଲାଗୁଛି ଗୋଡ଼ରୁ ମାଟି ଗୁଣ୍ଡ ହେଉନି ମଇ ତଳେ ଚାପି ହେଉନି ଗୋଡ଼ରେ ଜୋରସୋର ଲାଗୁଛି ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ପ୍ରେସ୍ କରନ୍ତୁ ଯାହାକି ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଭିଡ଼ିଓ ଦେଖିଥାନ୍ତୁ ଆମେ ମଇ ଦିଆ କେମିତି ଚାଷ କାମ ମଇ ଦେଲା ପରେ ଧାନ ବୁଣା କାମ ଅଛି ଇଏ ହେଉଛି ଚାଷର ପ୍ରଥମ କାମ ତଳି ପକାଇବା ଏବଂ ତଳି ଲଙ୍ଗଳ କରିବା କଲାପରେ ଆମର ଧାନ ଚାଷ ଆରମ୍ଭ ହେବ ଖରିଫ ଫସଲ ଯେଉଁଟା ଆରମ୍ଭ ହେବ ଆଉ ନୂଆ ନୂଆ ପଦ୍ଧତିରେ ରୁଆ ହେବ ଏସବୁର ଭିଡ଼ିଓ ଆପଣମାନଙ୍କୁ କରି ଦେଖାଇବୁ ସେ ପର୍ଯ୍ୟନ୍ତ